ନମସ୍କାର, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଚାଲନ୍ତୁ ଆରମ୍ଭ କରିବା। ଆଜିର ବିଷୟ ହେଉଛି, ଯଦି ଆପଣ ଅତ୍ୟଧିକ ମଦ୍ୟପାନ କରୁଛନ୍ତି, ଏବେ ଆପଣ ମଦ୍ୟପାନ ପୁରା ମାତ୍ରାରେ ଛାଡ଼ିଦେବେ କିମ୍ବା ମଦ୍ୟପାନର ପରିମାଣ କମାଇଦେବେ, ତାହେଲେ ଆପଣଙ୍କ ଶରୀରରେ କ'ଣ କ'ଣ ପରିବର୍ତ୍ତନ ଘଟିବ ସେ ବିଷୟରେ ଆଜି କଥା ହେବା। ଚାଲନ୍ତୁ ଆରମ୍ଭ କରିବା। ଆମେ ସମସ୍ତେ ଜାଣିଛେ ଯେ ମଦ୍ୟପାନ ଏକ ଖରାପ ନିଶା, ଯାହା ଶରୀରକୁ ବହୁତ ଖରାପ ଭାବରେ ପ୍ରଭାବିତ କରିଥାଏ। ତଥାପି ଅନେକ ଲୋକ ଏହି ନିଶା ଛାଡ଼ିବାକୁ କେବେ ଚାହାନ୍ତି ନାହିଁ। ଆଜି ବୋଧହୁଏ ଏହି ଭିଡ଼ିଓ ଦେଖିଲା ପରେ ଆପଣ ଏ ନିଶା ତ୍ୟାଗ କରିବାରେ କିଛି ମାତ୍ରାରେ ହୁଏତ ସହଜ ହୋଇଯାଇପାରେ। ଆମେ ଆଗକୁ ଯେଉଁ ସବୁ ବେନିଫିଟ୍ ବିଷୟରେ କହିବୁ, ଏହା ବ୍ରିଟେନର ଜନସ୍ୱାସ୍ଥ୍ୟ ସେବା NHS ଅନୁସାରେ ଏହା ପ୍ରମାଣିତ ହୋଇସାରିଛି। ଚାଲନ୍ତୁ ଜାଣିବା ଜନସ୍ୱାସ୍ଥ୍ୟ ସେବା NHS କ'ଣ କହୁଛି ଏଇ ମଦ୍ୟପାନ ତ୍ୟାଗ କରିବା ବିଷୟରେ ବା ମଦ୍ୟପାନର ପରିମାଣ କମାଇଦେବା ବିଷୟରେ। ପ୍ରଥମ, ଯେତେବେଳେ ଆପଣ ସକାଳୁ ଉଠିବେ ଆପଣଙ୍କୁ ଭଲ ଅନୁଭବ ହେବ ଏବଂ ଫିଟ୍ ଲାଗିବ ମଧ୍ୟ, ଦେହଟା ବହୁତ ଫିଟ୍ ଲାଗିବ। ଦ୍ୱିତୀୟରେ, ଦିନରେ କମ୍ କ୍ଳାନ୍ତ ଲାଗିବ। ଯେତେବେଳେ ଆପଣ ମଦ ପିଉଥିବେ ସେତେବେଳେ ଦେଖିବେ କୌଣସି କାମ କଲାବେଳେ ଅଧିକ ସମୟ ହୋଇଗଲା ପରେ ଆପଣଙ୍କୁ ବହୁତ କ୍ଳାନ୍ତ ଲାଗେ। ଯେତେବେଳେ ଆପଣ ମଦ୍ୟପାନ କରିବା ବନ୍ଦ କରିଦେବେ ସେତେବେଳେ ଦେଖିବେ ଆପଣଙ୍କୁ କ୍ଳାନ୍ତ ଆଉ ଲାଗିବ ନାହିଁ, ଆପଣ ଅଧିକ ସମୟ କୌଣସି କାମ କରିପାରିବେ। ତୃତୀୟରେ, ଓଜନ ହ୍ରାସ ହେବା କମିଯିବ। ଆପଣ ଆଖପାଖ ଅଞ୍ଚଳରେ ଦେଖୁଥିବେ, ଯଦି କୌଣସି ବ୍ୟକ୍ତି ଅତ୍ୟଧିକ ମଦ୍ୟପାନ କରୁଛି ତାହାର ଓଜନ ହ୍ରାସ ହୋଇଯାଏ ବା ତା ଶରୀର ପତଳା ହୋଇଯାଏ। ମଦ୍ୟପାନ ତ୍ୟାଗ କରିବା ଦ୍ୱାରା ତା'ର ଓଜନରେ ବୃଦ୍ଧି ହୋଇଥାଏ ବା ଓଜନ ହ୍ରାସ ହେବା କମ୍ ହୋଇଥାଏ। ଚତୁର୍ଥରେ, ଆଉ ଗୋଟେ ଜିନିଷ ଦେଖିବେ ଯେ କିଛି କିଛି ଲୋକ ଅତ୍ୟଧିକ ମଦ୍ୟପାନ କରିବା ଦ୍ୱାରା ତାଙ୍କ ଓଜନ ଓଲଟା ବା ବଢ଼ୁଥାଏ, ଓଜନ ବଢ଼ୁଥାଏ, ଯାହାକି ଆଗାମୀ ଦିନରେ ଆପଣଙ୍କୁ ଅନେକ ଅନେକ ରୋଗର ସାମ୍ନା କରିବାକୁ ପଡ଼ିବ ଓଜନ ବଢ଼ିବା ଦ୍ୱାରା। ସେଥିପାଇଁ ମଦ୍ୟପାନ ତ୍ୟାଗ କରିବା ଦ୍ୱାରା ଆପଣଙ୍କର ଓଜନ ବଢ଼ିବା କମିଯାଏ ଏବଂ ଆପଣଙ୍କୁ ଫିଟ୍ ଲାଗେ। ଏଥର ଜାଣିବା ଆଉ 4ଟି ଇମ୍ପୋର୍ଟାଣ୍ଟ ବେନିଫିଟ୍ ବିଷୟରେ, ଯାହାକି ଆପଣ ନିହାତି ଜାଣିବା ଆବଶ୍ୟକ ଏବଂ ସାଙ୍ଗମାନଙ୍କୁ ସେୟାର କରିବା ନିହାତି ଆବଶ୍ୟକ। ପ୍ରଥମ, ମଦ୍ୟପାନ କରିବା ପରେ ତୁରନ୍ତ ଶୋଇବାକୁ ଇଚ୍ଛା ହୁଏ ବା ଶୀଘ୍ର ନିଦ ହୋଇଯାଏ, କିନ୍ତୁ ମନେ ରଖନ୍ତୁ ଏହା ଗଭୀର ନିଦ ନୁହେଁ। ଆମ ଶରୀରକୁ ଗଭୀର ନିଦ ଆବଶ୍ୟକ। ଆମ ଶରୀରକୁ 6ରୁ 8 ଘଣ୍ଟା ଗଭୀର ନିଦର ଆବଶ୍ୟକ। ସେଥିପାଇଁ ମଦ୍ୟପାନ କରି ଶୋଇଥିବା ବ୍ୟକ୍ତି କେବେ ଗଭୀର ନିଦରେ ଶୋଇପାରିବ ନାହିଁ। ସେଥିପାଇଁ ମଦ୍ୟପାନ ତ୍ୟାଗ କରନ୍ତୁ, ଗଭୀର ନିଦ୍ରା ନିଅନ୍ତୁ, ଶରୀର ଏବଂ ଦିମାଗ ଠିକ୍ ରହିବ। ଦ୍ୱିତୀୟରେ, ରୋଗ ପ୍ରତିରୋଧକ ଶକ୍ତି କମାଇଥାଏ। ମଦ୍ୟପାନ ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି କମିଥାଏ, ଯାହାଦ୍ୱାରା ଆପଣ ବହୁତ ଶୀଘ୍ର କୌଣସି ରୋଗରେ ଆକ୍ରାନ୍ତ ହୋଇପାରନ୍ତି। ଏବଂ ଯେଉଁମାନେ ଅତ୍ୟଧିକ ମଦ୍ୟପାନ କରନ୍ତି ତାଙ୍କୁ ସଂକ୍ରାମକ ରୋଗ ହୁଏ, ଯେମିତିକି ଆମର ଏବେ କରୋନା, ସେଇଭଳି ଅନେକ ରୋଗ ସଂକ୍ରମଣ ତାଙ୍କୁ ବହୁତ ଶୀଘ୍ର ହୋଇଥାଏ। ସେଥିପାଇଁ ଏ ଖରାପ ନିଶାକୁ ତ୍ୟାଗ କରନ୍ତୁ। ତୃତୀୟରେ, ମନୋବଳ ହ୍ରାସ ହୋଇଥାଏ। ମଦ୍ୟପାନ ଦ୍ୱାରା ମନୋବଳ କମିଥାଏ। ମଦ୍ୟପାନ ଅତ୍ୟଧିକ ଦ୍ୱାରା ଆପଣ ଅନେକ ଅନେକ ସମୟରେ ଖରାପ ଖରାପ ଚିନ୍ତାଧାରା ଆସେ ଏବଂ ମନ ଭଲ ରୁହେ ନାହିଁ। କୌଣସି କାମ କଲାବେଳକୁ ମନୋବଳ କମିଯାଏ, ଆପଣ ସେଇ କାମକୁ ସେଇଠାରେ ଛାଡ଼ି ଚାଲି ଆସନ୍ତି। ସେଥିପାଇଁ ମଦ୍ୟପାନ କରିବା ତ୍ୟାଗ କରନ୍ତୁ ବା ପରିମାଣକୁ କମେଇ ଦିଅନ୍ତୁ। ଦେଖିବେ ମନୋବଳ ଆପଣଙ୍କର ଆସ୍ତେ ଆସ୍ତେ ବଢ଼ି ଚାଲିବ। ଆପଣ ଅଧିକ ସମୟ କୌଣସି କାମ କରିପାରିବେ ବା ନୂଆ ନୂଆ କାମ କରିବାକୁ ଇଚ୍ଛା ଜାଗ୍ରତ ହେବ। ଚତୁର୍ଥରେ, ମଦ୍ୟପାନ ଦ୍ୱାରା ଚର୍ମ ରୋଗ ମଧ୍ୟ ହୋଇଥାଏ। ଆମେରିକାନ୍ ଆସୋସିଏସନ୍ ଅଫ୍ ଡେମୋଟୋଲୋଜି ଅନୁସାରେ ମଦ୍ୟପାନ ଚର୍ମକୁ କ୍ଷତି ପହଞ୍ଚାଇଥାଏ। ମନେ ରଖନ୍ତୁ, ଯେମିତିକି ଚର୍ମରେ ଶୁଷ୍କତା ଦେଖାଯାଏ ଏବଂ ଚର୍ମ ଧୀରେ ଧୀରେ ନଷ୍ଟ ହେବାକୁ ଲାଗିଥାଏ। ସେଥିପାଇଁ ମଦ୍ୟପାନ କରୁଥିବା ବ୍ୟକ୍ତିଙ୍କୁ ଆପଣ ଦେଖିବେ ସେମାନେ ତାଙ୍କ ବୟସ ଠାରୁ ଅଧିକ ବୟସ୍କ ଦେଖାଯାଆନ୍ତି, ଅଧିକ ବୃଦ୍ଧ ବୋଲି ଦେଖାଯାଆନ୍ତି। କିନ୍ତୁ ଏଥର ଜାଣିପାରିଲେ ତ ମଦ୍ୟପାନ ଛାଡ଼ିବା ଦ୍ୱାରା ଶରୀରରେ କି କି ପରିବର୍ତ୍ତନ ଘଟେ। ମଦ୍ୟପାନ ଛାଡ଼ି ଦିଅନ୍ତୁ, ଆରୋଗ୍ୟର ଜୀବନଯାପନ କରନ୍ତୁ। ଆଶା କରୁଛୁ ଆପଣ ଏ ନିଶାକୁ ତ୍ୟାଗ କରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଜଣାନ୍ତୁ ଯେ ମଦ୍ୟପାନ ତ୍ୟାଗ କରିବା ଦ୍ୱାରା କ'ଣ କ'ଣ ବେନିଫିଟ୍ ହୁଏ, ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।